एठी चालीछि गो हत्याकारी मनंकर तांडव देखिपारुथिबे रक्तर सुଅ छुटी जाइछि एठी आजी देखंतु एई भिड़ भितरे लुचि रहिछि सेई राक्षस ଯାହାର କି ସାମାନ୍ୟ 5 ଟଙ୍କିଆ ପାଉରୁଟିଟିଏ ଖାଇଦେଲା ବୋଲି ସେ ଲୋକଟି ପଛେଇ ନଥିଲା ଗୋମାତାକୁ ଚାକୁ ସାହାଯ୍ୟରେ ହତ୍ୟା କରିବା ପାଇଁ। ଦେଖନ୍ତୁ ରାସ୍ତା ସାରା ଦେଖିପାରୁଥିବେ କି ରକ୍ତ। ଯେଉଁ ଗୋମାତାକୁ ଆମେ ରାତି ପାଇଲେ ପୂଜା କରୁ ସେଇ ଗୋମାତା ସାମାନ୍ୟ 5 ଟଙ୍କିଆ ପାଉରୁଟିଟିଏ ଖାଇଦେଲା ବୋଲି ଲୋକଟି ପଛେଇ ନଥିଲା ଗୋମାତାକୁ ଚାକୁ ମାରିବା ପାଇଁ। ତେବେ ଆପଣମାନେ କୁହନ୍ତୁ, ଏହିପରି ଲୋକକୁ କି ସଜା ହେବା ଦରକାର? ଏହିପରି ଲୋକ ସମାଜରେ ରହିବା ନିହାତି ନିନ୍ଦନୀୟ। ଦେଖିପାରୁଥିବେ ସାଙ୍ଗମାନେ କିପରି ରାସ୍ତାରେ ରକ୍ତ ଛାରଖାର ହେଇ ପଡ଼ିଛି। ଏହିପରି ଲୋକକୁ ନିହାତି ପୋଲିସରେ ଦେଇଦେବା ଦରକାର। ଶୁଣିବାକୁ ମିଳୁଛି ପୋଲିସ ଆସି ପହଞ୍ଚି ସାରିଲାଣି। ଏବେ ପୋଲିସ ତାକୁ ଟେକି ନେବ ଆଉ ସଜା କ'ଣ ଦେଉଛି ଆଗକୁ ଜଣାପଡ଼ିବ। ଇଏ ହେଉଛି ହୀରାକୁଦ ମାର୍କେଟର ପନିପରିବା ମାର୍କେଟର ଦୃଶ୍ୟ। ଦେଖିପାରୁଥିବେ ଲୋକମାନେ ସବୁବେଳେ ଗହଳି ଚହଳି ରହିଥାଏ। ଏଠି ଏପରି ଅଘଟଣ ଘଟିଯାଇଛି ହୀରାକୁଦ ମାର୍କେଟରେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ।